ॐ नमो भगवते वासुदेवाय। ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णु भवभयहरं सर्वलोकैकनाथं। नमस्कार। आज आम ओडिया श्रीमद् भागवतर दशम स्कंध गोपलीलार चतुर्दश अध्याय पाठ करिबा। सुत उवाच अगाध इत्यनाश शुणि परीक्ष मने मने गुणि कृष्णचरित अगोचर देखि चकित वेदवर संदेह वाक्य शुणि राय न मयि सुख मुनि पाए। राजा उवाच भोमुनि तुत पुण्यचेता हरिव ए मोहर चिंता संदेह फेड़िबा मोहर माया की कले चक्रधर सर्पर गर्भु दामोदर तारिले बाछुरी कुमर मातांक आगे गोप सुते कहिले बरसक अंते सर्प आंभंकु गिळिथिला आजगु श्रीकृष्ण रखिला तुम्भर उदर शीतल कल्याण नेउ नंद बाळ एमंत बोलिण कुमरे कहिले जे जाहार घरे आबर कथाए संशय भोमुनि बर मते कह अघा जीवन देहु छाड़ी गगन पथे थिला उड़ी से केन्हे बाहुड़ी अइला गोविंद शरीरे पशिला एबेनी कथा अगोचर विचारी कह मुनिवर ए बड़ संशय मोचिते भोमुनि न जाई परते बरसे थिले पोए काहि किबा मोहिले भावग्राही एकथा मते कौतुक काहि बंचिले बरसक मोर जीवन हेउ सुख तो बाणी शुणी जाऊ दुख क्षत्रिय वंशे मोहि जात धन्य मोहर तात मात हरिचरित सुधा जल तो मुखु गळुछि निर्मल से जले धोई मोर चित्त मरणे होई निश्चिंत। सुत उवाच शुणि परीक्ष बाणी कर्णे मुनि बसिले जोग ध्याने आनंदे पुलकित होई गोविंद पादे चित्त देई बेनी लोचनु बहे नीर बोलंती शुण नृप बर। शुक उवाच हरि सेवक शिरोमणि शुण श्री भागवत बाणी साधुंक मध्ये तुहि साधु तरिबु भव परमादु जेते कहिली भागवत तोष नहिला तोर चित्त तु पुण्य पुरुष विवेक हेळे जिणिलु तिनि लोक साधु जनंकर ए गति जे सने बिटपी जुबती स्वामी सेबारे रही पुण बिटपे देई थाई मन संसारे थाई जे एमंत निकटे पाई से अनंत एबे तु शुण स्थिर होई भाव सेवके एका कही जाहा तु पुछिलु नृपति बाळुत मानंकर गति अघार जीवन मुक्षण आग कहिबा ताहा शुण पछे कहिबा बन भोजा शुण तु सोमवंशी राजा अघार मुखे देव हरि कंठरे रहिले आबरी ताळु फाटिण प्राण गला श्रीकृष्ण मुख न देखिला मने विचार कला जीव संसार सुख पद्मनाभ एहार श्रीचरण धरी भवु शंकर गले तरी मोहर आने किस कार्य एसे देवाधि देवराज एतेक विचारिले उठी गर्भे पशिला ताळु फाटी चाहिला श्रीकृष्णर मुख तेजिला भव भय दुख प्राण पवन पंचभूत अखंड सुख ज्ञान तत्व श्रीहरि शरीरे मिशिला निर्वाण मुक्ति से लभिला अर्ध आकाशे सुरगण देखिले अघार मोक्षण ब्रह्मलोकरु ब्रह्मा आसी सनक आदि ब्रह्म ऋषि देखिण रिपु मोक्ष गति कृष्णंकु प्रशंसा करंती बसिण हंस बाहानरे
ଚତୁର୍ବଦନେ ସ୍ତୁତି କରେ। ପିତା ଦେଖିଲେ ବୃନ୍ଦାବନ, କାଳିନ୍ଦୀ ସକଳ ପୁଳିନ। ମନେ ବିଚାରି ବେଦପତି, ଦେଖିବେ ପୁଅଙ୍କର ଗତି। ଅନ୍ତର ହୋଇଣ ରହିଲେ, ଶୁଣ ରାଜନ ଏହା ଭଲେ। ମରଣୁ ତରି ଗୋପ ବାଳେ, ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲିକୁଦ, ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ଗୋପାଳ ପୁଅଙ୍କୁ ଅନାଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଦେଖ ସୁସଞ୍ଚ ବାଲିକୁଦ, ଚାହାନ୍ତେ ଲାଗଇ ଆନନ୍ଦ। ନିର୍ମଳ ଯମୁନାର ଜଳ, ପବନ ବହଇ ଶୀତଳ। ନାନା କୁସୁମେ ଜଳସ୍ଥଳ, ସୁବାସ ବହେ ପରିମଳ। ଶୁକ କୋକିଳ ନାଦ ଭଣି, ଭ୍ରମରେ ମନୋହର ଧ୍ୱନି। ନବ ପଲ୍ଲବ ତରୁଗଣ, ମୟୂର କଣ୍ଠନାଦ ଶୁଣ। ଏଠାରେ ହୁଅ ଏକ ମେଳ, ବୋଲନ୍ତି ପ୍ରଭୁ ଆଦିମୂଳ। ବର୍ଷା କରନ୍ତୁ ଜଳପାନ, ସକଳେ କରିବା ସ୍ନାହାନ। ଦେଖ କୋମଳ ଘାସ ତୀରେ, ବାଛୁରୀ ଚରନ୍ତୁ ସଧୀରେ। ଅନ୍ନ ଭୋଜନ ବସି କର, ପଞ୍ଚପରାଣ ହେଉ ସ୍ଥିର। ବେଳ ହିଁ ହେଉଛି ଉଛୁର, କ୍ଷୁଧାଏ ଦେହ ଥରହର। ମରୁଣୁ ଉବୁରିଲ ଆଜି, ପେଟ ପୂରୋଇ ଅନ୍ନ ଭୁଞ୍ଜି। ତୁମ୍ଭମାନଙ୍କୁ ଯେ ଯୋଗାଇ, ହସି ବୋଲନ୍ତି ଭାବଗ୍ରାହୀ। କୃଷ୍ଣର ବୋଲ ଶୁଣି ପୋଏ, ହରଷ ହୋଇଲେ ଥୋକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ, ଅନ୍ନ ଥୋଇଲେ ବାଲିକୁଦେ। ବତ୍ସାଙ୍କୁ ଜଳ ପିଆଇଲେ, କୋମଳ ଘାସେ ଛାଡ଼ିଦେଲେ। ସାରିଲେ ଗୋପ ପୋଏ ସ୍ନାନ, ସନ୍ତୋଷେ କଲେ ଜଳପାନ। ତୀରେ ଉଠିଲେ ଧାତିକାରେ, ଅନ୍ନ ଫେଇଲେ ଯେ ଯାହାରେ। କେ ବୃକ୍ଷୁ ପତ୍ର ତୋଳି ଆଣି, ବିଷ୍ଣୁ ସୁମରି ସିଞ୍ଚେ ପାଣି। ପାଷାଣ ଆଣନ୍ତି କେ ଯାଇ, ଅନ୍ନ ବାଢ଼ନ୍ତି ତାହା ଧୋଇ। ବସ୍ତ୍ର ପାଡ଼ନ୍ତି ପୀତ ନୀଳ, କେ ବୃକ୍ଷୁ ଆଣନ୍ତି ବକଳ। ଯେ ଯାହା ମତେ ଅନ୍ନ ଥୋଇ, କୃଷ୍ଣ ବୋଲନ୍ତି ତାହା ଚାହିଁ। ଅନ୍ନ ଦେଖାଅ ସବୁ ମୋତେ, ବ୍ୟଞ୍ଜନ ଆଣିଛ କେ କେତେ। ଶୁଣି ସାନନ୍ଦ ମନେ ପୋଏ, ମଧ୍ୟେ ବସିଲେ ଦେବରାଏ। ଯେ ଯାହା ଅନ୍ନ ପୁଡ଼ା ପେଡ଼ି, କହନ୍ତି ବେନି କର ଯୋଡ଼ି। ଦେଖ ଶ୍ରୀକୃଷ୍ଣ ମୋର ଭାତ, ବ୍ୟଞ୍ଜନ ଆଣିଛି ବହୁତ। ବଗଡ଼ା ଅନ୍ନ କେ ଆଣିଲା, ବେଲ କରଡ଼ି ଲୁଣ ଅଁଳା। କେ ବୋଲେ ଦଧି ଅନ୍ନ ମୋର, ନିର୍ମଳ ଦେଖ ଦାମୋଦର। କେ ବୋଲେ ସରୁ ଭାତ ମୁହିଁ, ଆଣିଛି ଖାଇବାର ପାଇଁ। କେ ବୋଲେ ତୁଚ୍ଛା ଅନ୍ନ ମୋର, ଭୁଞ୍ଜିବି ପଛେ ଗୋଳି ନୀର। ଏମନ୍ତେ ନେଇ ଦେଖାଇଲେ, ବେଢ଼ି ଗୋବିନ୍ଦଙ୍କୁ ବସିଲେ। ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ, ବେଣୁ ଖୋସିଲେ ବାମ ପାଶେ। କାଖେ ଜାକିଲେ ସିଙ୍ଗା ବେତ, ଅନ୍ନ ପୁଡ଼ାଏ ବାମ ହସ୍ତ। ଅଙ୍ଗୁଳି ସନ୍ଧିରେ ଅଁଳା, ହୃଦେ ଲମ୍ବଇ ବନମାଳା। ପୁଅଙ୍କୁ ବୋଲେ ଭାବଗ୍ରାହୀ, ବସ ମଣ୍ଡଳାକାର ହୋଇ। ତୁମ୍ଭଙ୍କୁ ପରସଇ ଅନ୍ନ, ନିଶ୍ଚିନ୍ତେ କର ହୋ ଭୋଜନ। ଶ୍ରୀକୃଷ୍ଣ ବୋଲେ ବ୍ରଜ ପୋଏ, ବସି ମଣ୍ଡଳାକାର ହୋଏ। ସହସ୍ରେ କେଶର କମଳ, ଯେହ୍ନେ ବେଷ୍ଟିତ ପଦ୍ମଦଳ। ଶୋଭା ପାଇଲା ବୃନ୍ଦାବନ, ହରଷେ କରନ୍ତି ଭୋଜନ। ସକଳ ପୁଅଙ୍କୁ ପରସି, ମଧ୍ୟେ ବସିଲେ ବ୍ରହ୍ମରାଶି। କୃଷ୍ଣର ଗୋଷ୍ଠୀ ପଦ୍ମପ୍ରାଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ବିବିଧ ମତେ ପରିହାସ, ଗୋପକୁମରେ ହସ ହସ। ଦିବ୍ୟ ବ୍ୟଞ୍ଜନ ମୁଖେ ଭରି, ବୋଲନ୍ତି ଶୁଣ ନରହରି। ଏ ସ୍ୱାଦ ଅଧିକ ମୋହର, ଗ୍ରାସେ ଭୋଜନ ତୁମ୍ଭେ କର। ଶ୍ରୀକୃଷ୍ଣ ଅଧରେ ଦିଅନ୍ତି, ଏକକୁ ଅରେକ କହନ୍ତି। ଆନନ୍ଦ ଗୋପାଳଙ୍କ ମନ, ହରଷେ କରନ୍ତି ଭୋଜନ। ଯଜ୍ଞଭୋକ୍ତା ବାଳ କେଳି, ଦେଖନ୍ତି ସ୍ୱର୍ଗ ଲୋକେ ମିଳି। ମଧ୍ୟେ ବସାଇ ପୀତବାସ, ବାଳକେ ହୁଅନ୍ତି ହରଷ। ଗୋବିନ୍ଦ କ୍ରୀଡ଼ା ରସ ରଙ୍ଗେ, ଗୋପାଳ ବାଳକଙ୍କ ସଙ୍ଗେ। ହରଷେ ହୋଇ ମତ୍ତ ଭୋଳ, ଏ କିସ ମଦନ ଗୋପାଳ। ଅନ୍ନ ଲୋଚିଏ ଘେନି କରେ, ଦିଅନ୍ତି ପୁଅଙ୍କ ହସ୍ତରେ। ପୋଏ ତା ଘେନି ଯାନ୍ତି ଦୂରେ,
ଭୁଞ୍ଜନ୍ତି ଲତା ଅଭ୍ୟନ୍ତରେ। ହସି ବୋଲନ୍ତି ପୁଣି ଆସି, ବୋଲନ୍ତି ଦେବ ବ୍ରହ୍ମ ରାଶି। କେହୁ ବୋଲନ୍ତି ମତେ ଦିଅ, ହରସ ନାଦ ଗହ ଗହ। ପୁଣି ଦିଅନ୍ତି ନନ୍ଦ ବାଳ, ଭୁଞ୍ଜନ୍ତି ନାଚନ୍ତି ଗୋପାଳ। ହରି ଚହଳ ଘନ ଘନ, ଭୁଞ୍ଜନ୍ତି ପ୍ରଭୁ ଭଗବାନ। ଏମନ୍ତେ ଅବଶେଷେ ଭୋଜି, ନୃତ୍ୟ କରନ୍ତି ମନ ମଜି। ସ୍ୱର୍ଗେ ଦେଖନ୍ତି ଦେବ ବୃନ୍ଦ, ଗୋପାଳ ପୁଅଙ୍କ ଆନନ୍ଦ। ବ୍ରହ୍ମା ଯେ ଦେଖୁଥିଲେ ଶୂନ୍ୟେ, ଆସି ମିଳିଲେ ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି, ମନେ ଚିନ୍ତଇ ବେଦପତି। ଅଳପ ଦିନେ ଭଗବାନ, ଗୋକୁଳେ ପଡ଼ି ହେଲେ ଭ୍ରମ। ଆତ୍ମାକୁ ନ ଚିହ୍ନଇ କିଛି, ଗୋପାଳ ମେଳେ ଭୁଞ୍ଜୁଅଛି। ଏହାର ଅବିବେକ ପଣ, କେହ୍ନେ ବୋଲାଇ ନାରାୟଣ। ଏକଥା ଜାଣିବା କେମନ୍ତେ, ସନ୍ଦେହ ଲାଗିଲା ତ ମତେ। ଦେଖିଲି ଅସୁର ମୋକ୍ଷଣ, ଏବେ ଭୁଞ୍ଜଇ ପୋଡ଼ା ଅନ୍ନ। ପୁଅଙ୍କ ଉଚ୍ଛିଷ୍ଟ ବ୍ୟଞ୍ଜନ, ଆପଣେ କରଇ ଭୋଜନ। ଯେବେ ଅଟଇ ଚକ୍ରଧର, ମୋର ମାୟାରୁ ହେଉ ପାର। ଏହାକୁ ମାୟା ମୁଁ କରିବି, ବତ୍ସା ବାଳକ ହରି ନେବି। ଦେଖିବି ଏହାର ବିକଳ, କେମନ୍ତେ ରଖିବ ଗୋକୁଳ। ଏମନ୍ତ ବିଚାରଇ ବସି, ଅନ୍ନ ଭୁଞ୍ଜନ୍ତି ବ୍ରହ୍ମରାଶି। କୋମଳ ତୃଣ ଚରି ଚରି, ଗହନେ ପଶିଲେ ବାଛୁରୀ। ମାୟାରେ ବ୍ରହ୍ମା ତାହା ହରି, ରଖିଲେ କମଣ୍ଡଳେ ଭରି। ଗୋପାଳେ ପଶ୍ଚାନ ଦେଖିଲେ, ଅନ୍ନ ଭୋଜନ ଉପେଖିଲେ। ଚକିତେ ଚଉଦିଗେ ଚାହିଁ, ବୋଲନ୍ତି ଶ୍ରୀକୃଷ୍ଣଙ୍କୁ ଅନାଇ। ପଶ୍ଚାଏ ଗଲେ କେଉଁ କତି, ଶୁଣି ମା ପ୍ରଭୁ ଦାଶରଥି। ନିକଟେ ବତ୍ସାନ ଦିଶଇ, ଯେଝାରେ ଆଣିବୁ ଅଡ଼ାଇ। ଶୁଣି ବୋଲନ୍ତି କୃଷ୍ଣ ହସି, ମୁହିଁ ଆଣିବି ବନେ ପଶି। ସମସ୍ତେ ଏହିଠାରେ ଥାଅ, ଅନ୍ନ ବ୍ୟଞ୍ଜନ ସବୁ ଖାଅ। ଆମ୍ଭେ ଆସିବୁ ବତ୍ସା ଲୋଡ଼ି, ବୋଲିଣ ଘେନିଲେ ଲଉଡ଼ି। ସୁଖେ ଭୋଜନ ପାନ କର, କହି ଚଳିଲେ ବେଣୁଧର। ପଞ୍ଚଗରାସ ତୁଣ୍ଡେ ଭରି, ଅନ୍ନ ପୁଡ଼ାଏ କରେ ଧରି। ଗିରି କାନନ ନଦୀ ତୀରେ, ଖୋଜନ୍ତି ଝାଳ ଜର ଜରେ। କୃଷ୍ଣେ ନ ଦେଖି ବେଦପତି, ମିଳିଲେ କୁମରଙ୍କ କତି। ମାୟାର ବଳେ ଜ୍ଞାନ ହରି, ପୁଅଙ୍କୁ କମଣ୍ଡଳେ ଭରି। ତକ୍ଷଣେ ଘେନିଣ ଚଳିଲେ, ପର୍ବତ କ୍ରୋଟରେ ରଖିଲେ। ବୃନ୍ଦାବନକୁ ଅନାଇଲେ, ନିଜ ଭୁବନେ ବିଜେ କଲେ। ବତ୍ସାନ ପାଇ ବନମାଳି, ପୁଣି ଭୋଜନ ସ୍ଥାନେ ମିଳେ। ଦେଖିଲେ ଗୋପ ପୋଏ ନାହିଁ, ଚକିତେ ଚଉଦିଗେ ଚାହିଁ। ବାଳକେ କେଣେ ଗଲେ ବୋଲି, ଡାକନ୍ତି ଯେଝା ନାମ ଧରି। ବତ୍ସା ବାଳକେ ବନେ ଖୋଜି, ଡାକନ୍ତି ଗତି ପଥ ହେଜି। ବୋଲନ୍ତି କିସ ବିପରୀତ, କେ ନେଲା ବତ୍ସା ଗୋପସୁତ। ବେଳ ହୋଇଲା ଅବସାନ, ଗୋରୁଏ ମିଳିଲେ ସଦନ। ବତ୍ସାନ ଦେଖି ଗାଈମାନେ, ଧାଇଁ ଲୋଡ଼ନ୍ତି ନାନା ସ୍ଥାନେ। ଗୋପାଳେ ରଖି ନ ପାରନ୍ତି, ଗୋରୁଏ ବନକୁ ଧାମନ୍ତି। ଗୋରୁଙ୍କ ଦେଖିଣ ବିକଳ, ଗୋପାଳେ ପାଡ଼ନ୍ତି ଚହଳ। ସହି ନ ପାରିଲା କି ନନ୍ଦ, ଡାକଇ ଗୋବିନ୍ଦ ଗୋବିନ୍ଦ। ରାମ ଗୋବିନ୍ଦ ବନମାଳି, ନନ୍ଦ ଡାକିଲା ନାମ ଧରି। ଡାକଇ ବୃନ୍ଦାବନେ ପଶି, ବତ୍ସାନ ପାଇ ବ୍ରହ୍ମରାଶି। ଧ୍ୟାନେ ନିରୋପି ଦେବେ ଚାହିଁ, ଜାଣିଲେ ପ୍ରଭୁ ଭାବଗ୍ରାହୀ। ବିଧାତା ମତେ ମାୟା କରି, ବତ୍ସା ବାଳକେ ନେଲା ହରି। ମତେ ଦେଖାଇଲା ସ୍ୱଭାବ, ଆଜ ଗଞ୍ଜିବି ତାର ଗର୍ବ। ଗୋପ ଯୁବତୀଙ୍କର ହିତେ, ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ। ଉଭୟ ରୂପ ଅଙ୍ଗୀକାର, ଜଗତ ନାଥ ମାୟାଧର। ନିଜ ସ୍ୱଭାବ ସୁମରିଲେ, ଆମ୍ଭେଟି ଈଶ୍ୱର ଜାଣିଲେ। ବ୍ରହ୍ମା ଶଙ୍କର ମୋର ଦାସ, ସ୍ୱର୍ଗ ଭୁବନ ଚତୁର୍ଦ୍ଦଶ। ଆମ୍ଭେ ତ ଅଟୁ ପ୍ରଜାପତି, ସଂସାର ସଂହାରଣ ନୀତି। ମୋହର ସଞ୍ଚିଲା ଏ ସର୍ବ, କିମ୍ପା ମାଗିବି କଲା ଗର୍ବ। ଦେବେ କରିବେ ଉପହାସ, ମାଗନ୍ତେ ନାହିଁ ପୌରୁଷ। କୋଟି ବ୍ରହ୍ମାଣ୍ଡ ଗର୍ଭୁଜାତ, ବତ୍ସା ବାଳକ କେତେ ମାତ୍ର। ମାୟା ଭିଆଣ ଜଗନ୍ନାଥ, ଗର୍ଭୁ ସକଳ କଲେ ଜାତ। ଏମନ୍ତେ ପ୍ରଭୁ ନର ହରି,
ବଶ୍ଚା ବାଳକ ରୂପ ଧରି। ଯେତେ ବାଛୁରୀ ଗୋପସୁତ କୃଷ୍ଣ ଦେହରୁ ହେଲେ ଜାତ। ଯାହାର ଯେମନ୍ତେ ସ୍ୱଭାବ ମାୟା ଭିଆଣ ପଦ୍ମନାଭ। ବିବିଧ ବନ୍ଧେ କାଛା ପିନ୍ଧି ଚୂଳେ ମୟୂର ପୁଚ୍ଛ ବାନ୍ଧି। ଗୁଞ୍ଜରା ପାଟି ଫୁଲ ମାଳେ ରତ୍ନକୁଣ୍ଡଳ ଗଣ୍ଡସ୍ଥଳେ। କର ପୟର ଶିକା ଡାଳି କଣ୍ଠେ ମୁକୁତା ବିଦମାଳି। ବେଣୁ କଠାଉ ଶିଙ୍ଗା ବେତ ଯାହାର ସ୍ୱରୂପ ଯେମନ୍ତ। ଯାହାର ବଚନ ଯେମନ୍ତ ରୂପ ବୟସ ସେହି ମତ। ଯେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ ଯାହାର ଯେମନ୍ତେ କୁନ୍ତଳ। ଓଁକାରୁ ଯେତେ ବେଦକ୍ଷରୀ ସର୍ବସ୍ୱରୂପ ନରହରି। ରୂପ ଅନେକ ରୂପ କଲେ ବିଶ୍ୱ ପ୍ରପଞ୍ଚ ଦେଖାଇଲେ। ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ। ଆପେ ବାଛୁରୀ ଆପେ ପୋଏ ଆତ୍ମାକୁ ଆପଣେ ଅଡ଼ାଏ। ପ୍ରବେଶ ଗୋପପୁର ଲାଗେ ପୋଏ ନାଚନ୍ତି ନାନା ରଙ୍ଗେ। ମୁରଲି ଶୁଣି ଗୋପ ନାରୀ ପାଛୋଟି ଗଲେ ଆଗ ସରି। ପୁତ୍ରଙ୍କୁ ଦେଖି ସ୍ନେହ ଭରେ ହୃଦେ ଚାପିଲେ ତୋଳି କରେ। ଯେଝା ବାଳକ ଧରି କୋଳେ ସ୍ନେହ କରନ୍ତି କୁତୂହଳେ। ଆନନ୍ଦେ କେ ପାରିବ କହି ସ୍ତନ୍ୟ ପିଆନ୍ତି ଚୁମ୍ବ ଦେଇ। ଯଶୋଦା ରୋହିଣୀ ମିଳିଲେ ରାମକୃଷ୍ଣଙ୍କୁ କୋଳ କଲେ। ଆନନ୍ଦେ ପିଆବନ୍ତି ସ୍ତନ୍ୟ ଶ୍ରୀମୁଖେ ଦିଅନ୍ତି ଚୁମ୍ବନ। ବୋଲନ୍ତି ଲୁଚି ଯିବି ତୋର ଆଜ ତ ବନସ୍ତେ ଉଛୁର। କୃଷ୍ଣ ବୋଲନ୍ତି ଶୁଣ ମାଏ ଗଲୁ ଥୋକାଏ ଦୂର ଯାଏଁ। ତେଣୁ ସେ ହୋଇଲା ଉଛୁର ଭାବେ ଭଣ୍ଡିଲେ ଚକ୍ରଧର। ଗୋବଶ୍ଚା ଗଲେ ଯେଝା ଘରେ ଗୋପୀ ମିଳିଲେ ନିଜ ପୁରେ। ପୁତ୍ରଙ୍କୁ ମାଜଣା କରାଇ ଦଧି ଲବଣୀ ଅନ୍ନ ଦେଇ। ଯେଝାରେ କରାଇ ଶୟନ ଆନନ୍ଦ ଗୋପୀଙ୍କର ମନ। ରାତ୍ରେ ଅଇଲେ ବନୁ ଗାଇ ହମ୍ବାଳି ଛାଡ଼ିଣ ବୋବାଇ। କୋଳେ ଆବୋରି ବଶ୍ଚା ଲେହି ସ୍ତନ ପିଆନ୍ତି ସ୍ନେହ ବହି। କି ପୁଣ୍ୟ ଗୋପୀଜନଙ୍କର କୋଳେ ଧଇଲେ ଚକ୍ରଧର। ପୂର୍ବେ ଅଛନ୍ତି ତପ କରି ସ୍ତନ୍ୟ ପିଆନ୍ତି ନରହରି। ପୁଣ୍ୟ କେ କହୁ ତାହାଙ୍କର ଯାହା ନ ପାନ୍ତି ବ୍ରହ୍ମାହର। ଏକଥା ନ ଜାଣନ୍ତି କେହି ମାୟା ଭିଆଣ ଭାବଗ୍ରାହୀ। ନିତ୍ୟେ ଚରାନ୍ତି ବଶ୍ଚା ବନେ ଗୋପେ ମିଳନ୍ତି ରାତ୍ର ମାନେ। ଏମନ୍ତେ ପୂରିଲା ବରଷ ଶୁଣ ରାଜନ କୃଷ୍ଣ ରସ। ଦିନେକ ରାମ ଘେନି ସଙ୍ଗେ ବନେ ମିଳିଲେ ଶିରୀ ରଙ୍ଗେ। ପର୍ବତ ନାମ ଗୋବର୍ଦ୍ଧନ କାଳନ୍ଦୀ ତୀରେ ବୃନ୍ଦାବନ। ଗୋପକୁମର ଘେନି ହରି ସେ ବନେ ଚରାନ୍ତି ବାଛୁରୀ। ପର୍ବତେ ଗାଈ ଚରୁଥିଲେ ତଳେ ବଶ୍ଚାଙ୍କୁ ଅନାଇଲେ। ଦେଖି ଧାଇଁଲେ ଅତି ଖରେ ତଳେ ମିଳିଲେ ସ୍ନେହ ଭରେ। ଊର୍ଦ୍ଧ୍ୱେ ଲାଙ୍ଗୁଳ ମୁଖ ହୋଇ ପର୍ବତୁ ପଡ଼ନ୍ତେ ଓହ୍ଲାଇ। ଗୋପାଳେ ଓଗାଳିଲେ ଆସି କରେ ଲଉଡ଼ି ମାନ ତ୍ରାସି। ତାଙ୍କ ବାରଣ ନ ମାନିଲେ ପର୍ବତ ତଳେ ନ ମିଳିଲେ। ଆବରି ଯେ ଯାହାର ବଶ୍ଚା ହମ୍ବାଳି ଲିହିବାରେ ଇଚ୍ଛା। ସ୍ତନ୍ୟ ପିଆନ୍ତି ଦେହ ଲିହି ହୁଙ୍କାର ନାଦେ ସର୍ବ ଗାଇ। ଓଗାଳି ନ ପାରି ଗୋପାଳେ ଲଜ୍ଜାରେ ରହିଲେ ସକଳେ। ଗୋପାଳେ ଥିଲେ ଗିରି ପରେ ତଳେ ମିଳିଲେ ଧାତିକାରେ। ପୁତ୍ରଙ୍କୁ କହନ୍ତି ପିଅର କିମ୍ବା ଆଣିଲ ବଶ୍ଚା ପଲ। ପିଇଲେ ସକଳ ବାଛୁରୀ ଓଗାଳ ନ ପାରିଲୁ କରି। ମାୟା କୁମାର ମୁଖ ଚାହିଁ ଗୋପାଳେ ହୋଇଲେ କି ମୋହି। ନିଜ ବାଳକ ଦେଖି ତଳେ ସ୍ନେହ କରିଲେ କାଖେ କୋଳେ। ଚୁମ୍ବନ ଦେଇ ହୃଦେ ଚାପି ସ୍ନେହେ ବୁଜିଲେ ବେନି ଆଖି। ଗୁରୁ ଗୋପାଳ ସ୍ନେହ ଭରେ ଦେଖିଣ ରୋହିଣୀ କୁମରେ। ଭାଳନ୍ତି ବୃକ୍ଷ ତଳେ ରହି ଏମନ୍ତ ଦେଖିଲା ତ ନାହିଁ। ପୂର୍ବହୁ ସ୍ନେହ ତ ଅତ୍ୟନ୍ତ ଏକଥା ଜାଣିବ କେମନ୍ତ। ମତେ ତ ସନ୍ଦେହ ଲାଗିଲା କିମ୍ବା ଗୋବିନ୍ଦ ମାୟା କଲା। ରାମ ଚାହିଁଲେ ଯୋଗ ବଳେ ଯେତେ ବାଛୁରୀ ଗୋପ ବାଳେ। ଦିଶନ୍ତି ଚାରି ଚାରି ଭୁଜ କୋଟିଏ କାମ ଜିଣି ତେଜ। ପୀତ ବସନ କଟି ମାଝେ ମଣିକୁଣ୍ଡଳ ରବି ଗଞ୍ଜେ। ଦେଖି ଚକିତ ହଳଧର କୃଷ୍ଣଙ୍କୁ କହନ୍ତି ମଧୁର। ଦେବତା ଋଷି ଏ ନୁହନ୍ତି ତୋହର ପ୍ରାୟକ ଦିଶନ୍ତି। ନିଜ ବାଳକ ବଶ୍ଚା କାହିଁ ତୋ ତହୁଁ ଆନ ନ ଦିଶଇ। ମାୟା କି କରିଅଛୁ ମତେ
କେମନ୍ତେ ଯିବଇ ପରତେ। ହସି ବୋଲନ୍ତି ନନ୍ଦବାଳା, ବ୍ରହ୍ମା କଷଣ ମତେ ଦେଲା। ବନେ ଭୋଜନ ଦେଖି ମୋର, ହରିଲ ବାଛୁରୀ କୁମର। ଏମାନ ଭିଆଇଲି ମୁହିଁ, ଶୁଣି ମା ସାବଧାନ ହୋଇ। ଶୁଣି ସାନନ୍ଦ ବଳରାମ, କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ। ଗୋପେ ମିଳିଲେ ରାତ୍ର କାଳେ, ଶୟନ ଯଶୋଦାର କୋଳେ। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ବ୍ରହ୍ମା ଯେ ବତ୍ସା ହରି ନେଲା, ମଞ୍ଚକୁ ବର ସେ ହୋଇଲା। ବିଧାତା ବିଚାରଇ ମନେ, କୃଷ୍ଣେ ଭେଟିବି ବୃନ୍ଦାବନେ। କେମନ୍ତେ କଲେ ଦାମୋଦର, ଆଜ ଦେଖିବି ଗୋପପୁର। ବ୍ରହ୍ମା ବିଚାରି ଏହା ମନେ, ବେଗେ ମିଳିଲା ବୃନ୍ଦାବନେ। ଦେଖିଲା ଯମୁନାର କୂଳେ, ବତ୍ସା ବାଳକ କୃଷ୍ଣ ମେଳେ। ମୁରଲି ବାଇ ନାନା ଛନ୍ଦେ, ବାଳକେ ନାଚନ୍ତି ଆନନ୍ଦେ। ନିଶ୍ଚିନ୍ତେ ଚରାନ୍ତି ବାଛୁରୀ, ମଧ୍ୟେ ବିଜୟ ନର ହରି। ଦେଖି ଚକିତ ପ୍ରଜାପତି, ବନେ ଚାହଁଇ ଚଉକତି। ଚକିତ ଚିତ୍ତେ ଛନ ଛନ, ବିଧାତା ବିଚାରଇ ମନ। ବତ୍ସା ବାଳକ ମୋହି ନେଇ, ମାୟା ସୟଳେ ଅଛି ଥୋଇ। ଏହାଙ୍କୁ କାହୁଁ ଭିଆଇଲା, ଏମନ୍ତ ବୋଲି ବାହୁଡ଼ିଲା। ଦେଖିଲା ନିଜପୁରେ ଯାଇ, ବତ୍ସା ବାଳକେ ଛନ୍ତି ଶୋଇ। ପୁଣି ମିଳିଲା ନଦୀ ତୀରେ, ବାଳକେ ଅଛନ୍ତି ସେଠାରେ। ଆନନ୍ଦେ ଚରାନ୍ତି ବାଛୁରୀ, ନାଚନ୍ତି ବେଣୁ ନାଦ କରି। ଉଭୟ ସଙ୍କଟେ ବିଧାତା, ମନେ ପାଇଲା ଗୁରୁ ଚିନ୍ତା। ପୁଣି ଦେଖିଲା ଯାଇ ଘରେ, ଆସି ମିଳିଲା ନଦୀ ତୀରେ। ବିଧାତା ବିଚାରି ଚକିତ, ଭୁଲଇ ଏକି ବିପରୀତ। ମୋର ଭୁବନେ ଶୋଇଛନ୍ତି, ପୁଣି ଏ ବନେ ଚରୁଛନ୍ତି। ଏହାଙ୍କୁ କାହୁଁ ଏ ଆଣିଲା, ମତେ ତ ସନ୍ଦେହ ଲାଗିଲା। କି ବୁଦ୍ଧି କରିବଇ ଆଜ, ମତେ ହୋଇଲା ବଡ଼ ଲାଜ। ଯେବେ ମୁଁ ବତ୍ସା ଦେବି ଆଣି, କୋପ କରିବେ ଚକ୍ରପାଣି। କିବା ମୋହର ବଡ଼ପଣ, ହାସ୍ୟ କରିବେ ଦେବଗଣ। କରିବି କେବଳ ଉପାୟ, ନପୁଣ କୋପେ ଦେବରାୟ। କୋପ କରିଣ ଶିରି ବଶ୍ଚି, ଆନ ବ୍ରହ୍ମାଏ ଭିଆଇଚି। ନୁହଁଇ ମୋହର ସଞ୍ଚିଲା, ଆନ ବ୍ରହ୍ମା କି ଭିଆଇଲା। ବାଳକ ବାଛୁରୀ ଭିଆଇ, ଗୋବିନ୍ଦ ଅଛି କି ଲୁଚାଇ। ନିଜ ମାୟାରେ ନିଜେ ଜଡ଼ି, ବ୍ରହ୍ମା ଭ୍ରମିଲା ପଥ ହୁଡ଼ି। ମାୟା ମୋହିଲେ ଭଗବାନ, ଆନ ମାୟା ଯେ ବିଡ଼ମ୍ବନ। ଘୋର ଅନ୍ଧାର ରାତ୍ରି ମାନେ, କୁହୁଡ଼ି ଦିଶେ କି ଗଗନେ। ଦିବସେ ଜୁଳୁ ଜୁଳା ପୋକ, ପ୍ରକାଶି ପାରେ କି ଆଲୋକ। କ୍ଷଣକେ ହୋଇଲା ସଚେତ, ପୁଣି ଚାହଁଇ ଭୟଚିତ। ଯେତେ ବାଛୁରୀ ଗୋପ ବାଳେ, ବ୍ରହ୍ମାଙ୍କୁ ଦିଶନ୍ତି ସକଳେ। ନୀଳ ଜଳଦ ତୁନୁ କାନ୍ତି, ପୀତ ବାସନ ଝଟକନ୍ତି। ଶ୍ରବଣେ କୁଣ୍ଡଳ ବିରାଜେ, ରବିଶ ଶଙ୍କ ତେଜ ଗଞ୍ଜେ। ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି, କଟିରେ ରତ୍ନ ଓଡ଼ିଆଣି। ମର୍କତ ସ୍ତମ୍ଭ ଭୁଜ ଚାରି, ଶଙ୍ଖ କମଳ ଗଦାଧାରୀ। ଦକ୍ଷିଣ କରେ ଚକ୍ର ଶୋହେ, ରୂପେ କୋଟିଏ କାମ ମୋହେ। କରେ କଙ୍କଣ ହୃଦେ ହାର, ଚରଣେ ବାଜେଣି ନୂପୁର। କୋମଳ ତୁଳସୀର ମାଳେ, କଣ୍ଠୁ ଲମ୍ବଇ ପାଦ ତଳେ। ବିକଟ କମଳ ଲୋଚନ, ଅଧର ବିମ୍ବ ଫଳ ବର୍ଣ୍ଣ। ଯାର ମହିମା ପରିମାଣି, ବେଦ ପୁରାଣେ ନୋହେ ଜାଣି। ସ୍ତୁତି କରନ୍ତି ସୁର ମୁନି, ପାଦେ କିଙ୍କର ପଦ୍ମଯୋନି। ଅଶେଷ ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଏ ଖଟନ୍ତି ପୟର। ପୂଜନ୍ତି ନାନା ଉପହାରେ, ନୃତ୍ୟ କରନ୍ତି ଗୀତ ସ୍ୱରେ। ସ୍ତମ୍ଭରୁ ବ୍ରହ୍ମ ପରିଜନ୍ତେ, ବ୍ରହ୍ମାଣ୍ଡେ ଅଛନ୍ତି ଯେ ଯେତେ। ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ, ଯେ ଅଧିଷ୍ଠାତା ଦଇବତ। ବୁଦ୍ଧି ଚେତନା ଅହଙ୍କାର, ଯେତେ ଏ ମନର ବିକାର। ଯେଝା ବିଷୟ ଅନୁରୂପେ, ଖଟନ୍ତି ବ୍ରହ୍ମାଙ୍କ ସମୀପେ। ଅଣିମା ଆଦି ଅଷ୍ଟନିଧି, କଳା ସ୍ୱଭାବେ କର୍ମ ସାଧି। ସୃଷ୍ଟି କରନ୍ତି ଅପ୍ରମିତ, ଚଞ୍ଚଳ ବ୍ରହ୍ମାଙ୍କର ଚିତ୍ତ। ଖଟନ୍ତି ଗୋବିନ୍ଦ ପୟର, ଦେଖି ଚକିତ ବେଦବର। କୋଟି ଅଂଶରେ ତୁଲ୍ୟ ନୋହେ, ସ୍ୱରୂପ ବ୍ରହ୍ମାଙ୍କର ପ୍ରାଏ। ଏମନ୍ତ କୃଷ୍ଣ ମାୟା ଦେଖି, ଭୟେ ବୁଜିଲା ଅଷ୍ଟ ଆଖି। ଯେସନେ ଦେବୀ ପୂଜା ଯୋଗେ, କାଷ୍ଠ ପିତୁଳା ଥୋଇ ଆଗେ। ତେସନେ ହୋଇ ବେଦବର, ରହିଲା ଶ୍ରୀକୃଷ୍ଣ ଛାମୁର। ବେଦେ ଗୋଚର ନୋହୁ ଯେହୁ, ମହାମହିମ ମହାବାହୁ। ପ୍ରମାଣି ନ ପାଇଲା ଅନ୍ତ, ବ୍ରହ୍ମା ହୋଇଲା ମୋହଗତ। କଣ୍ଠେ ହୋଇଲା ପଞ୍ଚପ୍ରାଣ, ଜାଣିଲେ କମଳାର ମଣ। ଅଦୃଶ୍ୟ ଇନ୍ଦ୍ରଜାଲ ମାୟା,
ବିଶ୍ୱମୂରତି ଯାର କାୟା, ମନେ ବିଚାରି ଚକ୍ରଧର, ଜାଣିଲେ ବ୍ରହ୍ମାର ଆତୁର, ବୋଇଲେ ଅଳପ କର୍ମର, ଜ୍ଞାନ ହାରିଲା ବେଦବର। ଏବେ କରିବା କର୍ମ ଯେତେ, ଧାତା କି ଜୀବ ଜୀବିତେ, ବିଚାରି ପଟଳ କାଢ଼ିଲେ, ନିଜ ସ୍ୱରୂପ ଦେଖାଇଲେ, ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ, ମାୟା ପଟଳ ଉହାଡ଼ିଲେ। ଜ୍ଞାନ ପାଇଲା ପ୍ରଜାପତି, ଉଠି ଚାହିଁଲା ଚଉକତି, ଦେଖିଲା ବୃନ୍ଦାବନ ଲାଗେ, ଲକ୍ଷ୍ମୀ ବିଜୟ ଚଉଦିକେ, ବନ୍ୟଜନ୍ତୁଙ୍କ ହିଂସା ନାହିଁ, ଚରନ୍ତି ମିତ୍ର ପ୍ରାୟ ହୋଇ, ଦେଖିଲା କଦମ୍ବର ତଳେ, କୃଷ୍ଣ ନାଚନ୍ତି କୁତୁହଳେ, ପୁଣି ଦେଖିଲା କେହି ନାହିଁ, ଚକିତେ ଚଉଦିଗେ ଚାହିଁ, ସଭୟ ଚିତ୍ତେ ଛନ ଛନ, ଆରତେ ବୁଜିଲା ନୟନ, ଘଡ଼ିକେ ପୁଣି ଅନାଇଲା, ଦେଖଇ ଗୋବିନ୍ଦର ଲୀଳା, କରେଣ ଅନ୍ନପୂଡ଼ା ଘେନି, ବତ୍ସା ଖୋଜନ୍ତି ବନେ ଭ୍ରମି, ଦେଖି ବାହନ ଉପେଖିଲା, କୃଷ୍ଣର ନିକଟେ ମିଳିଲା, ପାଦେ ପଡ଼ିଲା ବେଦବର, ଅବନୀ ଦିଶିଲା ସୁନ୍ଦର, ନୀଳ ପାଷାଣ ତଳେ ଥାଇ, ସୁବର୍ଣ୍ଣ ଯେମନ୍ତେ ଦିଶଇ, ଚାରି ମୁକୁଟ ଶିରେ ଥିଲା, କୃଷ୍ଣର ଚରଣେ ଲାଗିଲା, ବେନି ଚରଣେ ଶିର ଦେଇ, ଭୟେ ବୋଲଇ ତ୍ରାହି ତ୍ରାହି, ପୂଜିଲା ଗୋବିନ୍ଦ ପୟର, ଦେଇ ବିବିଧ ଉପହାର, ପାଦ ଧୋଇଲା ଚକ୍ଷୁ ଲୁହେ, ମନ ନିବେଶି କୃଷ୍ଣ ପାଏ, ସତେକ ବେଳ ପାଏ ପଡ଼ି, ଉଠିଲା ବେନି କର ଯୋଡ଼ି, ସ୍ତୁତି କରଇ ଚାରି ବେଦେ, ଆନନ୍ଦେ ଶୋକ ଗଦ ଗଦେ, ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ, ବତ୍ସାହରଣ ଏହୁ ଛାନ୍ଦ, ଏଣେ ଛାଡ଼ିବ ମୋହ ଫାନ୍ଦ, ଗର୍ବ ଗଞ୍ଜନ ଯାର ବାନା, ଭକ୍ତଜନଙ୍କ ବ୍ରହ୍ମ ବଜ୍ର ସେନା। ଭକ୍ତବତ୍ସଳ ନର ହରି, ଯାହାର ନାହିଁ ମିତ୍ର ଅରି, ଶ୍ରୀକୃଷ୍ଣ ପାଦେ ଦେଇ ଚିତ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ବ୍ରହ୍ମଗର୍ଭଗञ्जने नाम चतुर्दशोऽध्यायः। ॐ नमो भगवते वासुदेवाय।